वेलकम टू माय यूट्यूब चैनल एंड शुभ सकाल आज धर्म किसी कह गाड़ी चलाइए कहने आम फाइनाली बमचंद्रा पहुँची गलु सकाल सकाल धर्म मत आसी पिकअप कर मेट्रो स्टेशन पाखु चलतु गले एतिकार धर्म टे चा फा पीब कौन कह चा दुकान पाखे सकाल से तो चा टे न पीले हेनी चा पी सारापर टोपी गोटे पिंधि पवन लगे एमती भल लगे फाइनाली आम सकाल खाई कि आसी नु जेहेतु बमचंद्रा जो ऑटो स्टैंड आप देखिए से आगे बस स्टैंड जोटा अच्छी टिके अपोजिट साइड रे गोटे इंदिरा गांधी कैंटीन अच्छी से इंदिरा गांधी कैंटीन आम दी जन सकालू खाइलु जोटा कि आमर प्लेट गोटे प्लेट हूँ 5 टंका किंतु जेहेतु से राइस दौरान डाबे डाबे राइस पेट पुरबनी से 10 टका नौ आ धर्माई कौन कहे खाइबा जो खाइबा खाइले कौन केमती खाइबा खाइबा भल अच्छी भल अच्छी आज इडली चक्कर आसलु देखा भात मिल हाँ आम तो से भाविक इडली खाइबा चक्कर आसलु जेहेतु आम भाविलु कि 5 टकर 3टा दूँ 10 टकर मोर पेट पुरीज ना आराम से देखला बेलू सरी जाता अन्न संबर खाइले एटी तो रसम पानी फेवरेट अन्न संबर सहित मूला पकई देदेवे खाइबा कि चलो एक मात्र देखिले ना ठीक अच्छे आम बहुत समय आसिक बसी बसी सांग अपेक्षा करी जो से मैंने लेट कर जेहेतु आम खाई आसी नथिले से आम ये आसिक पेट भोजन करदे चल सुमंत कौन गैस डेलीवरी बॉय है दायित्व दिखाई गैस रे सी आनिक सकाल सकाल 1000 गोटे बधी है दुकान व्यस्त कौन तार किणाकिणी करुच्ची बादाम ये खाऊन ये गोटे जिन नुचे कौन आनी देखो कौन रे रज भाई एडवांस पान कड़ा पान ना सादा पान नाई सादा ना तू तो सादा खाया पिला नु सादा नहीं सारुण के यहाँ कुछ तो गड़बड़ है जरूर मिसे दे घंटे खाओ घंटे खाओ कैमरा फोकस करो कह दो ना पिला कहे से काटी सारा पूरा शुण तो सामान कह हापी रज गोटे हापी रज हाउ कहीदेला कर खंडे पान देलनि धरमाई खंडे पान देलनि पान खाइबनि ना शाबाश बेटा बहुत बढ़िया मुन्ना हांडी हांडी रोसे देखा सामना को देखी गाड़ी चला मोबाइल देखो ना आसी 12टा मयूर जाल केते परी देखियो साप देखियो आज आज चलो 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 मत डर लगुच माकड़ पाए मोबाइल फोन छड़ाई नहीं पड़े माकड़ प्रतिभा जेहेतु जन्मदिन से कही माकड़ किसी दान करी जामु पुली ओ अन्ना जामु पुली ये जामु जगह
ଆଉ କିଛି କ'ଣ କୁନାଲ କହିବା ଯେଉଁ ପାର୍ଟିଟା କେଉଁଥିପାଇଁ ମାନେ କ'ଣ ପାଇଁ ପାର୍ଟିଟା ଦିଆହେଉଛି କାହା ତରଫରୁ ପାର୍ଟିଟା ଦିଆହେଉଛି ପାର୍ଟି ଆମର ଦଉଛନ୍ତି ପ୍ରଦୀପ ସାର୍ ଦଉଛନ୍ତି ଆମର। କ'ଣ ପାଇଁ? ତାଙ୍କର ଆଜି ବର୍ଥଡେ କାଲି ବର୍ଥଡେ ଗଲା, ଆଜି ସଣ୍ଡେଟା କାଲି ତ କରିପାରିଲି ନା, ସେଥିପାଇଁ ଆଜି ପାର୍ଟି ଦେଇଛନ୍ତି। କାହିଁକି ଶନିବାର ଆମ ସାଙ୍ଗମାନେ ପ୍ରାୟ କିଛି ଖାଆନ୍ତି ନା ଆଇଁଷ ଆଜି ପାର୍ଟିଟା ପାର୍ଟି ଦଉଛନ୍ତି। ଦେଉଛନ୍ତି କ'ଣ ପାର୍ଟିରେ କ'ଣ ଆମର ଅଛି ଭେଜ୍ ନନ୍ ଭେଜ୍ ଉପରେ? ଭେଜ୍ ତ ମୁଁ ତ ଭେଜ୍ ଖାଏ, ମୁଁ ନନ୍ ଭେଜ୍ ଖାଏନି, ହେଲେ ବି ଦେଖିବା। ଆଉ କ'ଣ ଫକୀର ତମକୁ କ'ଣ ଦାୟିତ୍ୱ ଫାୟିତ୍ୱ ଦିଆହେଇଛି କିଛି କହିବେ? କିଛି ନାହିଁ, ମୋର ବୁଲାବୁଲି ଦେଖିଥିବ ଖାଲି ଆଜି। ଆଜି ବୁଲାବୁଲି ଭିଡ଼ିଓ ବି ବନେଇବା ଖାଲି ଆଜି ଆଉ ଜଙ୍ଗଲ ପୁରା ପର୍ବତ ସବୁ ସର୍ଚ୍ଚ କରିବ ସାପକୁ ସବୁ ଯେତେ ଜିନିଷ ପତ୍ର ଅଛି ସବୁ ଦେଖିକିନା ଯିମା, ଯେତେ ଗଛ ଫଛ। ଆଉ ଗରମ ଲାଗୁଛି ନା ଗାଁରେ କୋଉ ଭଳିଆ ଗରମ ହଉଛି ଏବେ ଏଠିକାର ମାନେ ସିଜନଟା କୋଉ ହିସାବରେ କହିଦେଉ ଟିକେ ମାନେ ଥଣ୍ଡା ପୁରା ଚିଲ୍ ଚିଲ୍ ପାକ୍ ହେଇଛି। ମତେ ତ ଲାଗୁନି ତ ମୁଁ ତ ନାଲା ପଡ଼ିଗଲାଣି ତୁ କ'ଣ କହୁଛୁ ଥଣ୍ଡା ପୁରା ଗରମ ହଉଛି ନା ଥଣ୍ଡା ହଉଛି? ସିଜନଟା ସେମିତି ଏତେ ଥଣ୍ଡା ନାହିଁ କି ଏତେ ଗରମ। ବେଙ୍ଗଲୋର ତ ଭଲ କ୍ଲାଇମେଟ୍ ଏଟା ଭଲ ଅଛି। ଫଟୋ କାଢିଲେନି ଆପଣ ପାଇନଥିବେ ଦେଖନ୍ତୁ ସେମାନେ କହିବେ ଦେଖେଇବେ ଜୁମ୍ କରିକି ଦେଖେଇବେ ଯେଉଁ ମାଉଣ୍ଟେନ୍ ଗୁଡ଼ା ଅଛି ତାପରେ ଏଥିରେ ଯେଉଁ ଫରେଷ୍ଟ ଗୁଡ଼ା କେତେ ସୁନ୍ଦର ଭିଉ ଆସୁଛି ନା। ଏଇଟାକୁ ରେନିକଲ୍ ଆସିଲା ଭିତରେ ଆପଣ ଗାଡ଼ି ପାର୍କିଂ ଯେଉଁଟା ଅଛି ଆମର ଦେଖନ୍ତୁ ଗାଡ଼ି ପାର୍କିଂ ପାଖରୁ ଆପଣ ଏଇ ଭିଉଟା ଆପଣ ନେଇପାରିବେ, ବହୁତ ସୁନ୍ଦର ଲାଗୁଛି ସେ ଭିଉଟା ଗାଡ଼ା ଅଛି। ଆଉ ଗରମ ଦିନ ମାନେ ଗରମ ଦିନ ଭଳି ଲାଗୁନି, ଖରା ଦିନଟା ପୁରା ମୌସୁମୀଟା ପୁରା ଅଲଗା ପ୍ରକାର। ଭିଉ ନେଇପାରିବେ ଯେଉଁଟାକି ଆମର ଏନିକାଲ ସାଇଡ଼୍ରେ। ଆଉ ସାଙ୍ଗମାନଙ୍କୁ ଅପେକ୍ଷା କରି ତ ବହୁତ ଲେଟ୍ ହେଇଗଲାଣି, ଠିକ୍ ଅଛି ଚାଲ ନେକ୍ସଟ। ଆମେ ପହଞ୍ଚି ଯାଇଛେ ଏନିକାଲ ପାଖରେ। ସେଠି ଆଗରୁ ଫାର୍ଷ୍ଟ ଟାଇମ୍ ଆମେ କରୁଥିଲୁ, ସେଠି ଯେଉଁ ଦେଖୁନାହାନ୍ତି ଆମର ବୋଟ୍ ଲାଗିଛି ପେଡାଲ ବୋଟ୍ ଯେଉଁଟା, ସେଠି ଆମର ଆରଥର ଆସିଥିଲେ ଆମେ ସେଇ ପାଖରେ କରୁଥିଲେ। କିନ୍ତୁ ଜାଗା ଭଲ ନାହିଁ, ଏଇଠି ଆଜି ଆମ ପିଲା ଚେଞ୍ଜ କରିଦେଇଛନ୍ତି ଜାଗା। ମାନସ ଭାଇ ପହଞ୍ଚିଗଲ? ଏଇ ଗୋଟେ ପିଲାକୁ ଦେଖ ବାସନ ମାଛ ଚଲେଇଛି, ଭଲ ଭଲ କାମ ଲଗେଇ ଦେଇଛନ୍ତି, ବଢ଼ିଆ ଜାଗା କିନ୍ତୁ ମାଇଣ୍ଡ ବ୍ଲୋଇଂ। ସେଠି ବୋଟିଂ ହେଉଛି। ମାନସ ଭାଇ ବି କହୁଛି ବୋଟିଂ କରିବ, ତାର ମତେ ନେଇକି ଯିବ ସେ ବୋଟିଂରେ। ଆମେ ଏବେ ପ୍ରକୃତି ସାଙ୍ଗରେ ମିକ୍ସ ହେବା ପାଇଁ ଗ୍ରୀନ୍ ସାର୍ଟ ଡ୍ରେସ୍ ପିନ୍ଧିକି ଆସିଛେ। କ'ଣ କରିବା ଭାଇ, ଆଉ ପ୍ରକୃତି ସହିତ ଟିକେ ମିଶିବାକୁ ପଡ଼ିବ। ଆଉ ଆଜି ଏନଭାରନମେଣ୍ଟ ଡେ ଆମେ ଯାଉଛେ ନନ୍ଦନକାନନ, ଦେଖିପାରୁଛେ ଏଇଟା ହେଉଛି ସେକେଣ୍ଡ ନନ୍ଦନକାନନ। ବଢ଼ିଆ ଆମେ କାଠ ଅନୁସନ୍ଧାନ ପାଇଁ ଆମେ ଖୋଜି ଚାଲିଛୁ କାଠ। ମାଲ ଫାଲ ମୋବାଇଲ ଫାଲ ଛଡ଼େଇ ନେଇଯିବେ ନୁଚି ଅନୁସନ୍ଧାନର ସଫଳତା ମିଳିଛି। ମାନସ ଭାଇ କାଠ ମିଳିଲା ନା? ମୁଁ ବି ରଖିଛି ବାଛିକି, ଇଏ ବି ରଖିଛି ଫକୀର। ଦେଖନ୍ତୁ ଆମର ଫାଇନାଲି ବହୁତ ସମୟ ପରେ ଖୋଜାଖୋଜି ପରେ ଏ ଜାଗାରୁ କାଠ ଟିକେ ମିଳିଲା। ଗ୍ୟାସ୍ ଆମେ ତ ନେଇକି ଆସୁ ଗ୍ୟାସ୍ ଚୁଲା, କିନ୍ତୁ ଯେହେତୁ ପ୍ରାକୃତିକ ଇଏ ଆମ ପାଇଁ हे आपण मैंने देखो आम आसी पहुँच जाए आंब आली आम देखिनु मानस भाई किसी कह
ଖାଇବା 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 କହିଛି ତୁ ଖାଇଦବୁ। ଏଠି ଆମ୍ବ ଏଠି ହଉଛି ଆମେ ଦେଖିନୁ ଫାଷ୍ଟ ଟାଇମ୍ ଆଜି ଦେଖିଲୁ ଆଜି ଖାଇବୁ ଏଇଟା କଟା ହେଇଯିବ ଆଉ ଭାଇ ଡିକିରେ ଫରିକି ସବୁ ନେଇକି ପଳେଇମି କାନୁ ଚଢି ଯାଇଛି ହଲେଇ ଦିଅ ଟିକେ ନା ନା ଗଳିବନି ପାଚିନି କାନୁ ଟିକେ ହଲେଇ ଦିଅ। ପକା ମୁଣ୍ଡ ଫାଟିଗଲାଣି ମୁଣ୍ଡ ଫାଟିଗଲାଣି କିଏ ପଟେ? ମୁଣ୍ଡ ଫାଟିଯିବ ରେ ଭୋଜି ଖାଇଲ ବାସନ ଧୁଅ ଫକୀର କାଣା କରୁଛ ଖାଇବା ପିଇବା ପରେ ବାସନ ଫାସନ ଧୁଆ ଧୁଇ ଚଲିଲା ଏବେ ଆମର ବାହାରିଲୁ ଯିବା ପାଇଁ ପିଲା ବାସନ ଅଛନ୍ତି ସିଏ ତ ପର ବସୁଛନ୍ତି ଖାଲି ବସିକି ଦେଖୁଛି ମୋବାଇଲ